ଦେଖନ୍ତୁ, ସରକାର ତ କରିବ, ୟୁଏନ୍ ଏଜେନ୍ସିସ୍ କରିବ, ବଟ୍ ଆମେ ସମସ୍ତେ ଜାଣିଛେ କେହି ଅଧିକାରଟା ମାଗିଲେ ମିଳିଯାଏନି। ଯେବେ ପରିବାରର ଲୋକ, ସମାଜର ଲୋକ, ସିଭିଲ ସୋସାଇଟିର ଲୋକ ମନ ବଦଳେଇବେ କି ନାହିଁ, ମହିଳାମାନେ ପାରିବେ, ଝିଅମାନେ ପାରିବେ, ସେ କ୍ଷେତ୍ର ଆପଣ ଦେଖନ୍ତୁ ଆଜି ମିଡ଼ିଆ ସେକ୍ଟରରେ କ୍ୟାମେରା କାନ୍ଧେଇ ଯେଉଁଠି ଝିଅ ଯାଇପାରୁଛି, ଲିଙ୍ଗଭିତ୍ତିକ ସମାନତା ହଉ, ଇଏ ହିଁ ଆମମାନଙ୍କର ଆଜିର ବାର୍ତ୍ତା। ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ସମାଜରେ ପରିବର୍ତ୍ତନ ଆସୁଛି। ଡେଭଲପମେଣ୍ଟର କଥା କହୁଛି, ଓମେନ୍ ଲେଡ଼୍ ଡିଜିଟାଲାଇଜେସନ୍ର କଥା କହୁଛି, ଓମେନ୍ ଲେଡ଼୍ ଇକୋନୋମିକ୍ର କଥା କହୁଛି। ତେଣୁ ନିଶ୍ଚିନ୍ତ ଭାବେ ଇଏ ଯେଉଁ ଅସମାନତା ଅଛି, ଆକୁ ବି ଦୂର କରିବା ପାଇଁ ସିଭିଲ ସୋସାଇଟି ଆଗକୁ ଆସିବ, ମୋର ଏ ଅପେକ୍ଷା ଅଛି। ଦେଖନ୍ତୁ, ସମାଜରେ କିଛି ଜାଗାରେ ଗୋଟେ ଟାଟୁ ଅଛି କି ଲୋକ ଭାବନ୍ତି ଇଏ ଇଏ ସମସ୍ୟାଟାକୁ ବୋଧେ ଆଡ୍ରେସ୍ କରିବାଟା ଠିକ୍ ହେବନି। କିଛି ଇନ୍ସିଡେଣ୍ଟ ମହିଳାଙ୍କ ସହିତ ହେଇଗଲେ ମହିଳାଟା ପୀଡ଼ିତା ହେଇଯାଏ, କିନ୍ତୁ ମହିଳାଙ୍କ ସହିତ ଅତ୍ୟାଚାର କରିବା ଲୋକଟା ଖୋଲମଖୋଲା ରାଜରାସ୍ତାରେ ବୁଲେ। ଯେବେ ସମାଜ ପୀଡ଼ିତାକୁ ଅଗ୍ରାଧିକାର ଦେବ ଏବଂ ଯିଏ ପୀଡ଼ିତା ପାଇଁ ଦାୟୀ ତାକୁ ଦୋଷୀ ମାନିବ, ସେବେ ସମାଜରେ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।